ଚାଲନ୍ତୁ, ଆଜି ଆମେ ବନେଇବା ଅଟାର ମୋମୋ। ଏହି ରେସିପିକୁ ବନେଇବା ପାଇଁ ସବୁଠୁ ପ୍ରଥମେ କରେଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ କଟା ହେଇ ରଖା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ ପକାଇ ହାଲକା ଟିକେ ଫ୍ରାଏ କରିନେବା। ଏହାକୁ ଟିକେ ହାଲକା ଫ୍ରାଏ ହେଲା ପରେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଆପଣ ସେଥିରେ ୟୁଜ୍ କରିପାରିବେ କଟା ହେଇ ରଖା ହେଇଥିବା ପିଆଜକୁ ଆଉ ଗ୍ରେଟ୍ କରି ରଖା ହେଇଥିବା କିଛିଟା କ୍ୟାପ୍ସିକମ୍କୁ। ଠିକ୍ 10-15 ସେକେଣ୍ଡ ପରେ ଗ୍ରେଟ୍ କରି ରଖା ହେଇଥିବା ଗାଜର ଓ କୋବିକୁ ପକାଇ ନେବା। ହାଲକା ଟିକେ ଫ୍ରାଏ ହେଲା ପରେ ପୁଣି ସେଥିରେ ଆମେ ସସ୍କୁ ୟୁଜ୍ କରିପାରିବା, ଚିଲି ସସ୍, ଟମାଟୋ ସସ୍ ଆଉ ସବୁଠୁ ଲାଷ୍ଟରେ ମୁଁ ପକେଇଛି ଏଠାରେ ସୋୟା ସସ୍। ତାକୁ ପକାଇ ଆପଣ ଏଗେନ୍ ତାକୁ ଟିକେ ଫ୍ରାଏ କରିନେବେ। କିଛିଟା ବନ୍ଧାକୋବିକୁ ବି ମୁଁ କାଟି ନେଇଥିଲି। କାଟିକି ତାକୁ ମୁଁ ଧନିଆ ପତ୍ର ଆଉ ବନ୍ଧାକୋବି ପତ୍ରକୁ ମୁଁ ଏକା ସାଙ୍ଗରେ ପକାଇ ସେ ତାକୁ ଟିକେ ଫ୍ରାଏ କଲି ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ୟୁଜ୍ କରିନେଲି। ଅଟାକୁ ମୁଁ କିଛି ସମୟ ଆଗରୁ ଚକଟି ତାକୁ ରଖିଥିଲି ଏବଂ ତାକୁ ଏବେ ତେଲ ଟିକେ ଦେଇ ହାଲକା ତାକୁ ଆଉଥରେ ବି ଚକଟି ଦେଲି, ଯେମିତି ସେଇଟା ଆଉ ଟିକେ ସଫ୍ଟ ହେବ। ତାପରେ ତାର ଛୋଟ ଛୋଟ ଗୋଲ ବନେଇକି ମୁଁ ଏମିତି ଛୋଟ ଛୋଟ ପୁରୀ ଷ୍ଟାଇଲରେ ତାକୁ ବନେଇଦେଲି। ତାର ବେସ୍ଟା ସେଥିରେ ଦେଇକି ମୁଁ ଷ୍ଟଫିଂ ଭରିକି ବର୍ତ୍ତମାନ ତାର ମୁଁ ମୋଡ଼ା ତ ମୋତେ ଏତେ ଭଲସେ ଆସେନି, ଯେହେତୁ ଏଇଟା ମୋର ଫର୍ଷ୍ଟ ରେସିପି, ମୁଁ କେବେ ମଇଦାରେ ବି ବନେଇନି, ତ ସେଥିପାଇଁ ଏତେ ଏତେ ପରଫେକ୍ଟ ତ ହେଉନି। ତ ଦେଖିବା ଟେଷ୍ଟ, ଆପଣ ନିଜେ କରିକି ଡେଫିନେଟଲି ଟ୍ରାଏ କରିବେ, ଟେଷ୍ଟ ବହୁତ ହି ଭଲ ରହିବ। ମଇଦା ମୋମୋ ଭଳି ନ ଲାଗିଲେ ମଧ୍ୟ ଏହା ହେଲ୍ଦି ବି ରହିବ ଆଉ ଏହାର ଟେଷ୍ଟ ବି ବହୁତ ହି ଭଲ ରହିବ। ଆପଣ ଥରେ ନିହାତି ଟ୍ରାଏ କରିବେ ଘରେ, ଆପଣଙ୍କ ପିଲାମାନଙ୍କୁ ନିହାତି ଟେଷ୍ଟ କରାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ। Love you all.